সক্ৰিয় হৈছিল মৌচুম ৰাজ্যৰে জাৰি ৰব প্ৰবল বছা যাকে উত্তৰ পশ্চিম বংগোপৰ সৃষ্টি হ'ল ঘূৰ্ণিবলয়াৰ প্ৰভাৱৰে ৰাজ্যৰে প্ৰবল বৰ্ষাৰ সম্ভাৱনা তাৰপিছ আচন্তু দেখিব কেওচব জিলা কোনো বৰ্ষা তো ভিডিঅ' কু দেখা পূৰ্বৰ ভিডিঅ' গোটেই লাইক কৰোঁ চেনেল কু নচিছিলে চেনেল কুসক্ৰাইব কৰি পাখে আছোঁ বেলেক ক্লিক কৰি অল চিলেক্ট কৰি নি আগকু আ ପଛକୁ ପଛ ଘୂର୍ଣ୍ଣିବଳୟ ଆସନ୍ତା ଅଠଚାଳିଶ ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏହାର ପ୍ରଭାବରେ ରାଜ୍ୟର ବାଇଶ ତାରିଖରେ ପ୍ରବଳ ବର୍ଷା ଘରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ କିଛି ସ୍ଥାନରେ ଅତି ପ୍ରବଳରୁ ବର୍ଷାର ସମ୍ଭାବନା ରହିଛି ତେବେ ପାଣିପାଗର ସତର୍କ ସୂଚନା ଅନୁସାରେ ଚବିଶ ଘଣ୍ଟା ମଧ୍ୟରେ ଘଡଘଡ଼ି ସହ ବର୍ଷା ହେବ ନାହିଁ ଷୋହଳଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ত জিলগুড়িক হ'ব গজপতি গঞ্জাম খা পুৰী নয়াগড় জগতসিংপুৰ বা ভদ্ৰক কেন্দ্ৰা পড়া কটক ঢেক যাপুৰ সুন্দৰগড় কেন্দুধৰ ময়ুৰভঞ্জ আৰু অনুগল এই জিলা পাই য়েলো ৱাৰ্ণিং জাৰি হৈছিল বদলি পাগ আম্ভ হৈ বৰ্ষা ভূৱনেশ্বৰ কটক সমে ৰাজ্যৰ বিভিন্ন স্থানত বছা আৰবল বৰ্ষা নাই আঠটি জিলা কোনো য়েল' ৱাৰ্ণিং জাৰি কৰিছে পাণিপাগ বিভাগ ତ ନୂଆପଡ଼ା କଳାହାଣ୍ଡି କନ୍ଧମାଳ ଗଜପତି ରାୟଗଡ଼ା ନବରଙ୍ଗପୁର କୋରାପୁଟ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ତେବେ ଏପରି ସ୍ଥିତିରେ ଆଜି ରାଜ୍ୟରେ ବର୍ଷାର ବିସ୍ତୃତ ବଢିବାର ସମ୍ଭାବନା ରହିଛି ତେବେ ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରାଜ୍ୟରେ ଆଜିଠାରୁ ବଢିବ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ ତେବେ ସୂଚନା ମୁତାବକ ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କିଛି ଅଞ୍ଚଳରେ ସକାଳେ ସକାଳେ ବର୍ଷା ଲାଗିରହିଛି ଏବଂ ଦୁର୍ବଳ ହୋଇପଡିଥିବା ମୌସୁମୀ ପୁନର୍ବାର ସ୍ୱାଭାବିକ ସ୍ଥିତିକୁ ଫେରିଆସିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି ସେହିପରି ଏହି ସମୟ ମଧ୍ୟରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ପୁରୀ ଖୋର୍ଦ୍ଧା ନୟାଗଡ଼ ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଗଜପତି ମାଲକାନଗିରି କୋରାପୁଟ ରାୟଗଡ଼ା ନବରଙ୍ଗପୁର ଏବଂ କନ୍ଧମାଳ ପ୍ରଭୃତି ସତରଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ତ ଏହା ଥିଲା ଆପଣମାନଙ୍କ ପାଇଁ ପାଣିପାଗର କିଛି ସତର୍କ ସୂଚନା ଭିଡ଼ିଓକୁ ଲାଇକ୍ କରନ୍ତୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲାଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ